ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସଂକ୍ଷେପରେ ଜାତୀୟ ଖବର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ରୂପକୁ ନେଇ ପଶ୍ଚିମବଙ୍ଗର ମନ୍ତ୍ରୀ ଅଖିଳ ଗିରିଙ୍କ ତାତ୍ସଲ୍ୟ ବିରୋଧରେ ଦେଶବ୍ୟାପୀ ତୀବ୍ର ପ୍ରତିକ୍ରିୟା। ତୃଣମୂଳ କଂଗ୍ରେସ ସମେତ ସବୁ ରାଜନୈତିକ ଦଳଙ୍କ ନିନ୍ଦା। ଅପମାନଜନକ ମନ୍ତବ୍ୟ ଦେଇଥିବା ଟିଏମ୍ସି ମନ୍ତ୍ରୀଙ୍କ ବରଖାସ୍ତ ଓ ଗିରଫ ପାଇଁ ଦାବି। ଜାତୀୟ ମହିଳା କମିଶନରେ ଫେରାଦ ହେଲା ବିଜେପି। ବିଭିନ୍ନ ସ୍ଥାନରେ ଗିରିଙ୍କ ବିରୋଧରେ ବିକ୍ଷୋଭ ଓ କୁଶପୁତ୍ତଳିକା ଦାହ। ନନ୍ଦୀଗ୍ରାମରେ ଗିରିଙ୍କ ବିରୋଧରେ ଏତଲା। ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ଅପରାହ୍ନ ଗୋଟାଏ ସୁଦ୍ଧା 37.19% ମତଦାନ। 68 ଆସନରେ 412 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କଲେ 55 ଲକ୍ଷ ମତଦାତା। ଭୋଟ ଦେଲେ 105 ବର୍ଷୀୟ ନାରୋ ଦେବୀ। ଗୁଜରାଟ ବିଧାନସଭା ନିର୍ବାଚନ ପାଇଁ ଇସ୍ତାହାର ଜାରି କଲା କଂଗ୍ରେସ। ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କଲା ବିଜେପି। ତାଲିକାରେ ପ୍ରଧାନମନ୍ତ୍ରୀ ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ ଶାହା, ଯୋଗୀ ଆଦିତ୍ୟନାଥ ଓ ହିମନ୍ତ ଶର୍ମା। ତେଲେଙ୍ଗାନାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରାଲି। ତେଲେଙ୍ଗାନାରୁ ପରିବାରବାଦର ବିଲୋପ ହେବା ଆବଶ୍ୟକ ବୋଲି ମତ ଦେଲେ ମୋଦି। ରାମଗୁଣ୍ଡମରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା 10,000 କୋଟି ଟଙ୍କାର ପରିଯୋଜନାର ଶୁଭାରମ୍ଭ। ଦୀର୍ଘ ବର୍ଷ ପରେ ଜେଲରୁ ମୁକୁଳିଲେ ରାଜୀବ ଗାନ୍ଧୀ ହତ୍ୟା ମାମଲାରେ ଆଜୀବନ କାରାଦଣ୍ଡରେ ଦଣ୍ଡିତ 6 ଜଣ ଆତତାୟୀ। ଖଲାସ ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ତାମିଲନାଡୁରେ ବର୍ଷା ବିତ୍ପାତ। ପ୍ରବଳ ବର୍ଷା ଯୋଗୁଁ ଚେନ୍ନାଇ ସମେତ 27 ଜିଲ୍ଲାରେ ସ୍କୁଲ ବନ୍ଦ। ସଂକ୍ଷେପରେ ରାଜ୍ୟ ଖବର। ଏଏସ୍ଓ ପରୀକ୍ଷା ଚୟନ ପ୍ରକ୍ରିୟାରେ ତ୍ରୁଟି ଅଭିଯୋଗ। ଓଡ଼ିଶା ହାଇକୋର୍ଟରେ ଏକାଧିକ ମାମଲା ଦାୟର କଲେ ପରୀକ୍ଷାର୍ଥୀ। ସ୍ୱଚ୍ଛ ଓ ନିରପେକ୍ଷ ଚୟନ ହୋଇଥିବା ନେଇ ଶୁକ୍ରବାର ସଫେଇ ଦେଇଥିଲା ଓପିଏସ୍ସି। 1104 ଜଣ ପରୀକ୍ଷାର୍ଥୀ ଲିଖିତ ପରୀକ୍ଷାରେ ହୋଇଛନ୍ତି କୃତକାର୍ଯ୍ୟ। ପଦ୍ମପୁର ବିଧାନସଭା ଉପନିର୍ବାଚନ ପାଇଁ ରାଜନୈତିକ ତତ୍ପରତା। ପ୍ରଦୀପ ପୁରୋହିତ ବିଜେପି ପ୍ରାର୍ଥୀ ହେବେ ବୋଲି ବିଧିବଦ୍ଧ ଘୋଷଣା କଲା ଦଳର କେନ୍ଦ୍ରୀୟ ନିର୍ବାଚନ କମିଟି। କଂଗ୍ରେସ ପ୍ରାର୍ଥୀ ହେବେ ସତ୍ୟଭୂଷଣ ସାହୁ। ଖୁବ୍ ଶୀଘ୍ର ବିଜେଡିର ପ୍ରାର୍ଥୀ ଘୋଷଣା। ରାଜଧାନୀର ନୟାପଲ୍ଲୀ ଥାନା ଅଞ୍ଚଳରୁ 10 ଲକ୍ଷ ଟଙ୍କାର ବ୍ରାଉନ ସୁଗର ଜବତ। 4 ଜଣ ଗିରଫ। ଉଦଳାରେ 200 ଲିଟର ମଦ ଜବତ। 5,000 ଲିଟର ପୁଚ ନଷ୍ଟ। 3 ଗିରଫ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାୟକ ସମ୍ପର୍କରେ ଚାଲିଛି ଖୋଳତାଡ଼। ତଦନ୍ତରେ ସହଯୋଗ କରୁନି ସହଯୋଗୀ ଖଗେଶ୍ୱର ଓରଫ ବାଇନ। ଅର୍ଚ୍ଚନାଙ୍କ ଆକାଉଣ୍ଟରେ ଜମା ହୋଇଛି 2 କୋଟି ଟଙ୍କା। 10ଟି ଆକାଉଣ୍ଟ ସମ୍ପର୍କରେ ସୂଚନା ପାଇଲେଣି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମ୍ପର୍କରେ ପଶ୍ଚିମବଙ୍ଗର ମନ୍ତ୍ରୀ ଅଖିଳ ଗିରିଙ୍କ ଅଶାଳୀନ ମନ୍ତବ୍ୟ ବିରୋଧରେ ଓଡ଼ିଶାରେ ତୀବ୍ର ପ୍ରତିକ୍ରିୟା। ନିନ୍ଦା କଲେ ବିଜେଡି, ବିଜେପି ଓ କଂଗ୍ରେସ। ଓଡ଼ିଶା ଆସିଲେ ମୁହଁରେ ଗୋବର ବୋଳିବ ବୋଲି ସୁର ରାଉତରାୟଙ୍କ ଘୋଷଣା। ଗିରଫ ଦାବି କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପାରାଦୀପ ରତ୍ନମାଳୀ ଜଳାଶ୍ରମର ସଭାପତିଙ୍କୁ ହତ୍ୟା। ହତ୍ୟା ପରେ ବିଷ ପିଇ ଆତତାୟୀ ଯୁବକ ଗୁରୁତର, ହସ୍ପିଟାଲରେ ଭର୍ତ୍ତି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ବାନ୍ଦୋପଲାରେ ମଧ୍ୟାହ୍ନ ଭୋଜନ ଖାଇ 8 ଜଣ ଛାତ୍ରଛାତ୍ରୀ ଗୁରୁତର, ହସ୍ପିଟାଲରେ ଭର୍ତ୍ତି। ପୂର୍ବରୁ ସରକାରୀ ଡାକ୍ତରଖାନା ମାନଙ୍କରେ ସିଟି ସ୍କାନ ଓ ଏମ୍ଆର୍ଆଇର ସୁବିଧା ଉପଲବ୍ଧ ନଥିଲା। ବର୍ତ୍ତମାନର ସରକାରଙ୍କ ପକ୍ଷରୁ ସବୁ ସରକାରୀ ହସ୍ପିଟାଲରେ ବିନା ମୂଲ୍ୟରେ ଏହି ସେବା ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏହାଦ୍ୱାରା ରୋଗୀମାନେ ବିଶେଷ ଉପକୃତ ହେଉଛନ୍ତି। ପୂର୍ବରୁ ଓଡ଼ିଶାରେ ମାତ୍ର 3ଟି ମେଡିକାଲ କଲେଜ ଥିବାବେଳେ ଏବେ ରାଜ୍ୟରେ 15ଟି ସରକାରୀ ଓ ଘରୋଇ ମେଡିକାଲ କଲେଜ ରହିଛି। ତେଣୁ ଆଗାମୀ ଦିନରେ ଡାକ୍ତରଙ୍କ ଅଭାବ ରହିବ ନାହିଁ ଓ ସୁବିଧାରେ ସ୍ୱାସ୍ଥ୍ୟ ସେବା ଉପଲବ୍ଧ ହେବ ବୋଲି ରାଜ୍ୟ ଗୃହ ବିଭାଗ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ପ୍ରକାଶ କରିଛନ୍ତି। ସ୍ଥାନୀୟ ପୌରସଦନଠାରେ ଅଲ୍ ଓଡ଼ିଶା ରେଡିଓଗ୍ରାଫର ସର୍ଭିସ ଆସୋସିଏସନର 25ତମ ରାଜ୍ୟ ସମ୍ମିଳନୀ ଉଦ୍ଘାଟିତ ହୋଇଛି। ଆସୋସିଏସନର ରୌପ୍ୟ ଜୟନ୍ତୀ ସମ୍ମିଳନୀକୁ ଉଦ୍ଘାଟନ କରି ମନ୍ତ୍ରୀ ଶ୍ରୀ ବେହେରା ସ୍ୱାସ୍ଥ୍ୟ ସେବାର ବିକାଶ ପାଇଁ ଗ୍ରହଣ କରାଯାଉଥିବା ପଦକ୍ଷେପ ସମ୍ପର୍କରେ ସୂଚନା ଦେବା ସଙ୍ଗେ ସଙ୍ଗେ ରେଡିଓଲୋଜିଷ୍ଟ ମାନେ ସମର୍ପଣର ଭାବ ନେଇ ରୋଗୀ ସେବା କରିବାକୁ ଆହ୍ୱାନ ଜଣାଇଥିଲେ। ଶ୍ରୀ ବେହେରା କହିଥିଲେ ଯେ ନିକଟରେ ରାଜ୍ୟ ସରକାର 55,000 କର୍ମଚାରୀଙ୍କ ଚାକିରିକୁ ସ୍ଥାୟୀ କରିଛନ୍ତି, ଏଣିକି ଆଉ ଠିକା କର୍ମଚାରୀ ବ୍ୟବସ୍ଥା ରହିବ ନାହିଁ। ସଂଘର ସମସ୍ତ ଦାବି ସମ୍ପର୍କରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବେ ବୋଲି ଶ୍ରୀ ବେହେରା ପ୍ରତିଶ୍ରୁତି ଦେଇଥିଲେ। ସମ୍ମିଳନୀର ଏହି ଖୋଲା ଅଧିବେଶନରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସୁଜାତା ମିଶ୍ର ଓ ଡାକ୍ତର ପ୍ରଣବ ଶଙ୍କର ଦାସ ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ।
प्रारंभरे वंदे उत्कल जननी गान करा संगे संगे विभिन्न प्रतिष्ठित व्यक्ति विशेष रेडियोग्राफर और शहीद जवान मानक अम्लान स्मृति प्रति सम्मान जनाई 2 मिनिट नीरव प्रार्थना करा जायथिला। सम्मेलनी रो खोला अधिवेशन रे अध्यक्षता करथिले एसोसिएशन रो सभापति सुभाष चंद्र सेठी। संगठन संपादक लियाकत अली खान सम्मेलनी संपर्क रे सम्यक सूचना प्रदान करथिया बेले साधारण संपादक विभु प्रसाद साहू संपादकीय विवरणी उपस्थापन करथिले। एहि अवसर रे रेडियोग्राफर मानक 9 दफा दाबी उपस्थापित होइथिला। 2008 रु 2013 मसिया मध्यरे चुक्ति भित्तिक नियुक्ति पाइथिबा समस्त रेडियोग्राफर को स्थायी करा जिबा। विकिरण भत्ता 150 टंका रु 5100 टंका को वृद्धि करा जिबा। 17 नूतन जिल्ला और नूतन मेडिकल कॉलेज रे वरिष्ठ रेडियोग्राफर पदवी सृष्टि। त्रिस्तरीय पदोन्नति व्यवस्था प्रचलन। प्रवेशिका स्तर रे रेडियोग्राफर मानक दरमा 25,500 टंका परिवर्ते 35,400 टंका करा जिबा। पुरातन पेंशन व्यवस्था लागू। घर भड़ा भत्ता वृद्धि। रेडियोग्राफर को रेडियोलॉजी इमेजिंग ऑफिसर करा जिबा पई संघ कर्मकर्ता माने दाबी करथिले। एहि अवसर रे सम्मेलन उपलक्ष्य प्रकाशित स्मरणिका उन्मोचित होइथिला। शेषरे धन्यवाद अर्पण करथिले युग्म संपादक प्रदीप कुमार दास। खोला अधिवेशन शेष होगा पर प्रशिक्षण और आलोचना चक्र अनुष्ठित होता। विवेक मिश्र रंजन रश्मि उपयोगिता रंजन रश्मि विकिरण भयावहता और चिकित्सा क्षेत्र में यार भूमिका संपर्क में भाषण मध्यम प्रशिक्षण प्रदान करते। दुईदिनिया सम्मेलन में प्राय 450 जन रेडियोग्राफर छात्र प्रतिनिधि एसोसिएशन कर्मकर्ता जोग देते। जो डिमांड अच्छी आगुरी रेडिएशन एक्सपोजर जो जो गोटे दि जाऊला तुम आलाउन्स से आलाउन्सटा दीर्घ वर्ष धरी से बढ़ी ना मानवर मुख्यमंत्री प्रकार से दरखास्त करते दरखास्त कपी देते आगामी दिन में आलाउन्स बढ़ मानवर मुख्यमंत्री गुहारी जनईबी ता सहित विभिन्न लेवल आम जेहेतु ट्रांसफर्मेशन नुआ मेडिकल कॉलेज और हॉस्पिटल बहुत होटे से नियोजन आवश्यकता रही है और अधिक रु अधिक रेडियोग्राफर से नियोजित हो सर। आमर प्रति 2 वर्ष थे गोटे आनुआल फंक्शन होता है। ये 25वां राज्य सम्मेलन सिल्वर रौप्य जयंती एम संघर सांगठनिक आलोचना एवं साइंटिफिक सेसन रोची विभिन्न प्रकार नुआ नुआ मेसीन नुआ डायग्नोसिस सिस्टम विषय ये करवा आवेरने करवा सहित आम संघर दाबी दवा आम सरकार को यही मध्यम जनई था। आमर मंत्री आसी आमर मुख्य दाबी आमर दरमार असंगति रही आमर डिप्लोमा स्केल हेलापर आमको डिप्लोमा कोर्स कलापर स्टाफ सिलेक्शन मध्यम पोस्टिंग करा किंतु डिप्लोमा स्केल आमको दिया जाए डिप्लोमा रे जो पात्र अंतर अच्छी से आमर दाबी। रेडिएशन अलाउंस 150 टाँग 1980 मसीह प्रचलित होती परिवर्तन होनी सेटा आमर बढ़ावाई गोटे दाबी। आमर चाकरी काल भितर प्रमोशन ना तीन स्टेप प्रमोशन करने आमर गोटे दाबी रही एबे जो कंट्राक्चुअल सिस्टम जो उठागला से 2005 पर जो मैंने कंट्राक्चुअल थे 2013 मध्य से जो पे आनामल रही संशोधन करने आम सरकार को अनुरोध कर मुख्य दाबी अच्छी जो दरमार असंगति दूर करने जोटा कि आमर 5224 स्केल तो अच्छी 5242 स्केल तो करने सहित 1980 मसीह 20% ऑफ बेसिक पे रहा आमर 150 टाँचा रिस्क अलाउंस जोटा कि आज भी सी 150 टाँचा ही अच्छे ता सहित 90 मसीह 13 जिलाटा 30 जिला होमर से 13 जिले ही सीनियर पोस्ट अच्छी 30 जिले सीनियर पोस्ट एवं सुधा क्रिएसन कराएना आम मुख्य दाबी अच्छे। अनुसूचित जाति और जनजातिर लोकों ऊपर होता निर्यातना निरोध क्षेत्र में सरकारी कर्मचारी विशेषतः पुलिस और प्रशासनिक अधिकारी भूमिका विशेष गुरुत्वपूर्ण। यह आईन धारा 4 जाणीशु उक्त आईन व्यवस्था गुड़ को कार्यकारी नकले कर्तव्य अवहेला प्रदर्शन कले संपृक्त अणदलित और अण आदिवासी सरकारी कर्मचारी 6 रु 1 वर्ष पर्यंत जेल दंडर व्यवस्था रही तेणु सरकारी कर्मचारी दायित्व संपर्क में निर्यातित व्यक्ति पुलिस प्रशासनिक अधिकारी बेसरकारी संगठन आईनजीवी तथा मानवाधिकार सुरक्षा पर कार्यरत व्यक्ति मान सचेतन होगा एकांत आवश्यक।
ଏହାଦ୍ୱାରା ଆଇନ ଓ ନିୟମର ସଠିକ ଅନୁପାଳନ ହେବା ସହିତ ସରକାରୀ କର୍ମଚାରୀଙ୍କ ବିରୋଧରେ ଆଇନ ଉଲ୍ଲଂଘନ ଜନିତ ଅଭିଯୋଗର ଅବକାଶ ରହିବ ନାହିଁ ବୋଲି ଶନିବାର ଦିନ ପୁରୀ ପାନ୍ଥ ନିବାସରେ ଆୟୋଜିତ ଏକ କର୍ମଶାଳାରେ ମତ ପ୍ରକାଶ ପାଇଛି। ଭୁବନେଶ୍ୱର ସ୍ୱେଚ୍ଛାସେବୀ ସଂଗଠନ CSNR ପକ୍ଷରୁ ଆୟୋଜିତ ଏହି କର୍ମଶାଳାରେ ବିଶେଷଜ୍ଞ ରୂପେ ଯୋଗଦେଇ ଆଡଭୋକେଟ୍ ଅଶୋକ ଦାସ କହିଥିଲେ ଯେ ଥାନାରେ ଏ ସମ୍ପର୍କିତ ମୌଖିକ ଅଭିଯୋଗ ହେଲେ ଥାନାର ଭାରପ୍ରାପ୍ତ ଅଧିକାରୀ କିମ୍ବା ତାଙ୍କ ନିର୍ଦ୍ଦେଶରେ ଅନ୍ୟ କୌଣସି ଅଧିକାରୀ ତାହା ଲିପିବଦ୍ଧ କରିବେ ଓ ଅଭିଯୋଗକାରୀଙ୍କୁ ପଢି ଶୁଣାଇବେ। ଅଭିଯୋଗକାରୀ ସେଥିରେ ସମ୍ମତି ପ୍ରକାଶ କଲେ ତାଙ୍କର ଦସ୍ତଖତ ନିଆଯିବ। ଆଡଭୋକେଟ୍ ବିଭୂ ପ୍ରସାଦ ତ୍ରିପାଠୀ କହିଥିଲେ ଯେ ଯଦି ଥାନାର ଭାରପ୍ରାପ୍ତ ଅଧିକାରୀ ଅଭିଯୋଗ ନ ରଖନ୍ତି କିମ୍ବା ଅଭିଯୋଗ ପଞ୍ଜୀକରଣ ନକଲ ନ ଦିଅନ୍ତି ତେବେ ଅଭିଯୋଗକାରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟକୁ ଘଟଣା ସମ୍ପର୍କରେ ଲେଖି ଏବଂ ତାହା ଥାନାରେ ପଞ୍ଜୀକୃତ କରାଯାଇ ନାହିଁ ବୋଲି ଉଲ୍ଲେଖ କରି ଥାନାରେ ପ୍ରଦତ୍ତ ଅଭିଯୋଗର ନକଲ ସହ ରେଜିଷ୍ଟ୍ରି ଡାକ ଯୋଗେ ପଠାଇ ପାରିବେ। ମାନବାଧିକାର କର୍ମୀ ବାଘାମର ପଟ୍ଟନାୟକ କହିଥିଲେ ଯେ ତଦନ୍ତକାରୀ ଅଧିକାରୀ 60 ଦିନ ମଧ୍ୟରେ ଅନୁସନ୍ଧାନ ଶେଷ କରି ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ରିପୋର୍ଟ ଦାଖଲ କରିବେ। ଯଦି ଏଥିରେ ବିଳମ୍ବ ଘଟେ ତେବେ ତାହାର କାରଣ ଉଲ୍ଲେଖ କରିବାକୁ ହେବ। ଏହା ନକଲେ ଆମେ କୋର୍ଟର ଧ୍ୟାନ ଆକର୍ଷଣ କରିପାରିବା ବୋଲି ସେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମନୋଜ ଦାସ ଏବଂ CSNR ର ସମ୍ପାଦକ ଧୀରେନ୍ଦ୍ର କୁମାର ପଣ୍ଡା ପ୍ରମୁଖ ଏ ସମ୍ପର୍କରେ ଆଲୋଚନା କରିଥିଲେ। ସରକାରୀ ଓକିଲ ବିଜୟ ମିଶ୍ର ଓ ମନୋଜ କୁମାର ପଟ୍ଟନାୟକ କହିଥିଲେ ଯେ ଅନେକ ସମୟରେ ସଠିକ ତଦନ୍ତ ନ ହେବା ଏବଂ ସାକ୍ଷୀମାନେ ମତ ବଦଳାଇବା ଯୋଗୁଁ ଦୋଷୀ ଖସି ଯାଉଛି। ପୋଲିସ ଅଧିକାରୀମାନେ ଏଥିପ୍ରତି ଧ୍ୟାନ ଦେବା ସଙ୍ଗେ ସଙ୍ଗେ ଆନ୍ତରିକତାର କାମ କରିବା ଆବଶ୍ୟକ ବୋଲି ଆମ୍ବେଦକର ଲୋହିଆ ବିଚାର ମଞ୍ଚର ଆବାହକ ସଂଗ୍ରାମ ମଲ୍ଲିକ ମତବ୍ୟକ୍ତ କରିଥିଲେ। ଚନ୍ଦ୍ରନାଥ ଦାନୀ ପ୍ରାରମ୍ଭିକ ସୂଚନା ଦେଇଥିଲେ। ଦ୍ୱିତୀୟ ଅଧିବେଶନରେ କିଷାନ ପଟ୍ଟନାୟକ, ରଶ୍ମି ରଞ୍ଜନ ଜେନା ଓ ଶଶିଭୂଷଣ ପ୍ରଧାନ ପ୍ରମୁଖ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ନିରୋଧ ଆଇନର 4 ଧାରା ସମ୍ପର୍କରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ରଣଜିତ କୁମାର ଓ ପଲ୍ଲୀଶ୍ରୀ। SC/ST ଆଟ୍ରୋସିଟି ଆକ୍ଟର ସେକ୍ସନ 4 ଉପରେ ଗୋଟେ ଚର୍ଚ୍ଚା, କାରଣ ଆପଣ ଦେଖିବେ ଏଇ ସେକ୍ସନ 4ଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏଥିରେ ଗୋଟେ ଧାଡ଼ି ଅଛି, ଯେଉଁମାନେ SC/ST କାଷ୍ଟକୁ ବିଲଙ୍ଗସ୍ କରୁନଥିବେ, ଯେଉଁମାନେ SC/ST ଆକ୍ଟକୁ କାର୍ଯ୍ୟକାରୀ କରିବା, ସୁରକ୍ଷା ଦେବା ବା ସେଇ ଆଇନ ଅନୁସାରେ SC/ST ଆଟ୍ରୋସିଟି ଆକ୍ଟ ଅନୁଯାୟୀ ଲୋକଙ୍କୁ ସୁରକ୍ଷା ଏବଂ ତାଙ୍କ କ୍ଷତିପୂରଣ ଏ ସମସ୍ତ କଥା କରିବା ପାଇଁ ଯେଉଁ SC/ST ଆଟ୍ରୋସିଟି ଆକ୍ଟ ତିଆରି ହୋଇଛି, ସେଥିରେ ଗୋଟେ ଆଶଙ୍କା ଅନୁମାନ ରହୁଛି ଯେଉଁମାନେ ଉଚ୍ଚ ବର୍ଗର ଲୋକ ବା ସେଡିଲ ଟ୍ରାଇବ୍ କି ବିଲଙ୍ଗସ୍ କରୁନଥିବେ ସେମାନେ ହୁଏତ ଏଥିରେ ଜାଣିଶୁଣି ଆପଣଙ୍କର ଅବହେଳା କରୁଛନ୍ତି। ସେ ଇତଲା ଦେବା ହେଉ ବା ଆପଣଙ୍କର ଚାର୍ଜସିଟ୍ ହେଉ ବା CD ରିପୋର୍ଟ ତିଆରି ହେଉ ବା କୋର୍ଟରେ ଟ୍ରାଏଲ୍ ହେଉ ବା କୋର୍ଟରେ ଟ୍ରାଏଲ୍ ସମୟରେ ସ୍ପେଶାଲ କୋର୍ଟରେ ସ୍ପେଶାଲ ପିପିଙ୍କର ଭୂମିକା ହେଉ, ସ୍ପେଶାଲ କୋର୍ଟ ପର୍ଯ୍ୟନ୍ତ ହେଉ, ଏଇ ଯେଉଁ ବିଭିନ୍ନ ଜାଗା ଗୁଡ଼ିକ ରହିଲା ଏଇଟା ସ୍ଥାନେ ସ୍ଥାନେ ଯେଉଁମାନେ ରହୁଛନ୍ତି ସେମାନଙ୍କର ସିନ୍ସିୟରିଟି ଅଭାବ ଫଳରେ ଆପଣ ଦେଖିବେ ଯେତିକି ଦଣ୍ଡ ପାଇବା କଥା ସେତିକି ଦଣ୍ଡ ପାଇପାରୁନାହାନ୍ତି। ଯେଉଁମାନେ SC/ST ଲୋକଙ୍କ ଉପରେ ନିର୍ଯାତନା କରୁଛନ୍ତି, ନିର୍ଯାତନା ନିବାରଣ ଆଇନର ଯେଉଁ ବ୍ୟବସ୍ଥା ଗୁଡ଼ିକ ଅଛି ଆପଣଙ୍କର ତ ସେ ନିଶ୍ଚିତ ଭାବେ ଆଜି ଦିନ ସାରା ଚର୍ଚ୍ଚା ଆଲୋଚନା ହେଉଛି ଏବଂ ସ୍ପେଶାଲି ଆମେ Section 4ର ଯେଉଁ ଆଲୋଚନା ଗୁଡ଼ିକ ହେଉଛି ଆପଣ ଦେଖିବେ ଯେ ବହୁତ ଗୁଡ଼ିଏ କେସ୍ରେ ମାନେ ସବୁ କେସ୍ରେ କହିଲେ ହେବ ଯେ ଆପଣଙ୍କର ଦଣ୍ଡ ମିଳୁନାହିଁ। କାରଣ ଆପଣଙ୍କର ଇତଲା ବେଳେ ଯେଉଁ କଥା ଆଲୋଚନାରେ ଆସିଲା, ଇତଲା ଆପଣଙ୍କର ଅନ୍ୟ ଲୋକ ଲେଖୁଛି କିନ୍ତୁ ଆଇନରେ ଅଛି ଯେ IAC କନ୍ସର୍ନ ଥାନାର IAC ଯେଉଁ ଥାନାରେ ଘଟଣା ଘଟିଲା ସେ ଶୁଣିକିରି ତାକୁ ଲେଖିବେ, ଲେଖିକିରି ପଢ଼େଇବେ, ପଢ଼ି ବୁଝିକିରି ତାକୁ ଦସ୍ତଖତ କରି ତାକୁ ଇତଲା କପି ସାଙ୍ଗେ ସାଙ୍ଗେ ଦେବେ ଏବଂ ଆସାମୀକି ଗିରଫ କରିବେ, ତାଙ୍କୁ ସୁରକ୍ଷା ଦେବେ। ଆଉ ଆପଣ ଦେଖିବେ ଏ ସମସ୍ତ କଥା ପୁରୀ ଜିଲ୍ଲାରେ ଓଡ଼ିଶାରେ ବି ଏ ଘଟଣା ଘଟୁନାହିଁ। ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଏଭଳି ଗୋଟେ ଯେଉଁ ଆଇନ କି ସୁପ୍ରିମକୋର୍ଟ କହିଲା ଯେ ଏତେ ଆପଣଙ୍କର କଠୋର ଆଇନ, ସେଇ ଆଇନ ଏତେ କଠୋର ଆଇନ ଥିବା ସତ୍ତ୍ୱେ ବି SC/ST ଲୋକଙ୍କୁ ଯେଉଁ ସୁରକ୍ଷା ଦେବା କଥା ଗାଁରେ ବା ନିର୍ଯାତନା ନିବାରଣ ଆଇନର ଯେଉଁ ପ୍ରବଧାନ ଗୁଡ଼ିକ ରହିଛି ସେଗୁଡ଼ିକ ଶୂନରେ ରହୁଛି, କାର୍ଯ୍ୟକାରୀ କରାଯାଉନି। ତେଣୁ କ୍ଷତିଗ୍ରସ୍ତ ଲୋକ ଯେଉଁମାନେ ନିର୍ଯାତିତ ଯେଉଁମାନେ ଏଇ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ଅଛନ୍ତି ସେ ଓକିଲ ବନ୍ଧୁ ହୁଅନ୍ତୁ, ଆକ୍ଟିଭିଷ୍ଟ ହୁଅନ୍ତୁ ବା DSP ହୁଅନ୍ତୁ ବା SDPO ଠାରୁ ତଦୁର୍ଦ୍ଧ ଆପଣଙ୍କର SPଙ୍କ ପର୍ଯ୍ୟନ୍ତ ବା ତହସିଲଦାରଙ୍କ ଠାରୁ କଲେକ୍ଟରଙ୍କ ପର୍ଯ୍ୟନ୍ତ ସେଇମାନଙ୍କର ରୋଲ୍ ରେସ୍ପନ୍ସିବିଲିଟି ନେଇକି ଆଜି ଆଲୋଚନା କରାଯାଉଛି। କାରଣ କ୍ଷତିଗ୍ରସ୍ତ ଲୋକ ଯଦି ଏ ସମ୍ପର୍କରେ ଜାଣିବେ, ଯେଉଁମାନେ ଆକ୍ଟିଭିଷ୍ଟ ସେ ସମୟରେ, କାରଣ ଆଟ୍ରୋସିଟି ଆକ୍ଟରେ ଗୋଟେ ବ୍ୟବସ୍ଥା ଅଛି ତାଙ୍କୁ କନ୍ସର୍ନ ସେ ଚାହୁଁଥିବା ଗୋଟେ ଓକିଲ
ଓକିଲ ଭାବେ ନୁହେଁ, ଆକ୍ଟିଭିଷ୍ଟ ଭାବେ ସାହାଯ୍ୟ ସହଯୋଗ କରାଯାଇପାରିବ। ସେଥିପାଇଁ ଆମେ ଆଉ ଅଧିକା ସଂଖ୍ୟାରେ ଲୋକ ଜାଣନ୍ତୁ, ଲୋକେ ଯଦି ଜାଣିବେ ସମାଜରେ ଗୋଟେ ସଚେତନତା ତିଆରି ହେବ, ଦଣ୍ଡ ପ୍ରକ୍ରିୟା ବଢ଼ିବ, ଲୋକଙ୍କ ସୁରକ୍ଷା ପ୍ରକ୍ରିୟା ବଢ଼ିବ। ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ବିଚ୍ ରିସର୍ଟ ୱାର୍ଲ୍ଡ କପ୍ 83 ରେଷ୍ଟୁରାଣ୍ଟ। କ୍ରିକେଟ ଷ୍ଟାର ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର, ଇଣ୍ଡିଆନ, ସାଉଥ ଇଣ୍ଡିଆନ, କଣ୍ଟିନେଣ୍ଟାଲ, ତନ୍ଦୁର, ଚାଇନିଜ ଓ ଡେଜର୍ଟ, ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ 20% ଡିସ୍କାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ପାଇଁ ପ୍ରସ୍ତୁତ ହୋଇ ରହିଛି ସୁସଜ୍ଜିତ ଡବଲ ବେଡ୍, ସିଙ୍ଗଲ ବେଡ୍ ଓ ଫ୍ୟାମିଲି ରୁମ୍, 24 ଘଣ୍ଟିଆ ରୁମ୍ ସର୍ଭିସ ଓ ହଟ୍ ୱାଟର ଉପଲବ୍ଧ। ଆପଣଙ୍କ ଅପେକ୍ଷାରେ ନାୟକ ବିଚ୍ ରିସର୍ଟ, ସି ବିଚ୍, ବାଙ୍କି ମହାଣା, ପୁରୀ। ଫୋନ ନମ୍ବର 06752255382 255383 255384। ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ, ଶେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ମୋବାଇଲ ଫୋନ ଚୋରି ଅଭିଯୋଗରେ ଟାଉନ ଥାନା ପୋଲିସ ବାସାଇ ସାହି ଥାନା ଅଧୀନସ୍ଥ ମିଶ୍ର ସାହି ଜଗନ୍ନାଥ ବସ୍ତିର ପ୍ରଫୁଲ୍ଲ ନନ୍ଦଙ୍କ ପୁଅ ରତ୍ନାକର ନନ୍ଦ ଓରଫ ରତନା ବୟସ 20 ଗିରଫ କରି କୋର୍ଟ ଚାଲାଣ କରିଛି। ତାଠାରୁ ଗୋଟିଏ ମୋବାଇଲ ସ୍ମାର୍ଟଫୋନ୍ ଜବତ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ରତ୍ନାକର ଗତ 31 ସନ୍ଧ୍ୟା 6-7 ମଧ୍ୟରେ ମଣିରାମ ମଠରେ ପଶି 29 କୋଠରୀରୁ ଏକ ମୋବାଇଲ ଫୋନ୍ ଚୋରି କରି ନେଇଥିଲା। ଏ ସମ୍ପର୍କରେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରର ଡକ୍ଟର ବାମଦେବ ପାଣିଗ୍ରାହୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ ଚଳାଇ ନଭେମ୍ବର 10 ଦିନ ଅଭିଯୁକ୍ତ ରତ୍ନାକରକୁ ଗିରଫ କରିଥିଲେ। 11 ଦିନ ତାକୁ କୋର୍ଟ ଚାଲାଣ କରାଯାଇଛି। ଏ ସଂକ୍ରାନ୍ତରେ ଆଇପିସିର 380 ଦଫାରେ 360/2022 ନମ୍ବର ମାମଲା ରୁଜୁ କରାଯାଇଥିବା ପୋଲିସ ସୂତ୍ରରୁ କୁହାଯାଇଛି। ଠେଲାପେଲାରେ ଶ୍ରୀମନ୍ଦିର ଭିତରକାଠ ନିକଟରେ ପଡ଼ିଯାଇ ଜଣେ ଭକ୍ତ ଆହତ ହୋଇଛନ୍ତି। ଆହତ ଭକ୍ତ ଜଣକ ହେଲେ ପଶ୍ଚିମବଙ୍ଗ ଜଲପାଇଗୁଡ଼ିର 73 କ୍ଷିତିଶ ସାହା। ନିଜ ସମ୍ପର୍କୀୟମାନଙ୍କ ସହ ପୁରୀ ଆସି ଶ୍ରୀଜୀଉମାନଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରକୁ ଯାଇଥିଲେ ଓ ପ୍ରବଳ ଭିଡ଼ ଯୋଗୁଁ ଭିତରକାଠ ନିକଟରେ ପଡ଼ିଯାଇଥିଲେ। ତାଙ୍କ ମୁଣ୍ଡରେ ଆଘାତ ଲାଗିଥିଲା। ସଙ୍ଗେ ସଙ୍ଗେ ତାଙ୍କୁ ଶ୍ରୀମନ୍ଦିର ଆମ୍ବୁଲାନ୍ସରେ ନିଆଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସ୍ଥାନୀୟ ବାଲିସାହି ସ୍ଥିତ ଶ୍ୟାମାକାଳୀ ଛକର ଏକ ଘରେ ଜଣେ ଯୁବକ ବେକରେ ଦୌଡ଼ି ଦେଇ ଆତ୍ମହତ୍ୟା କରିଛନ୍ତି। ମୃତ ଯୁବକଙ୍କ ନାମ ନୃସିଂହ ମହାପାତ୍ର। ପାରିବାରିକ କଳହ ଯୋଗୁଁ ସେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଟାଉନ ଥାନା ପୋଲିସ ଏ ସଂକ୍ରାନ୍ତରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଅବକାରୀ ବିଭାଗର ପୁରୀ ସଦର ରେଞ୍ଜ କର୍ତ୍ତୃପକ୍ଷ ବେଆଇନ ଦେଶୀ ମଦ ଜବତ କରିବା ସହ 2 ଗିରଫ କରିଛନ୍ତି। ଅବକାରୀ ବିଭାଗ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ ଅତର୍କିତ ଚଢ଼ାଉ କରାଯାଇ ସମୁଦ୍ରକୂଳ ଥାନା ଅଧୀନସ୍ଥ ଚକ୍ରତୀର୍ଥ ନୂଆ ସାହିରୁ 25 ଦେଶୀ ରନ୍ଧା ମଦ ଓ 400 ଗୁଡ଼ ପୋଚ ଜବତ କରାଯାଇଛି। ଏ ସଂକ୍ରାନ୍ତରେ ଅଙ୍କ ଜୟା 40 ଗିରଫ କରାଯାଇଛି। ସେହିଭଳି ବାଦି କାମାମା ବୟସ 55 ଗିରଫ କରାଯାଇ ତାଙ୍କଠାରୁ 25 ଦେଶୀ ମଦ ଓ 500 ପୋଚ ଜବତ କରାଯାଇଛି। ଏ ସଂକ୍ରାନ୍ତରେ ଅବକାରୀ ଆଇନର ବିଭିନ୍ନ ଦଫାରେ 2 ମାମଲା ରୁଜୁ ହୋଇଛି। ସମସ୍ତଙ୍କ ପସନ୍ଦ FNP କେକ୍ସ
ଓ ଫ୍ଲାୱାର୍ସ ବାସି କେକ୍ର ଯୁଗ ଶେଷ ଏବେ ନାହିଁ ପେଷ୍ଟ୍ରି ଡିସ୍ପ୍ଲେ କୁଲିଂ କ୍ୟାବିନେଟ୍ରେ ରହିଥିବା ଚାରି ପାଞ୍ଚ ଦିନର କେକ୍ କିଣିବାର ବେଳ ଫିଙ୍ଗର ଟିପ୍ରେ ପହଞ୍ଚିଯିବ ଫ୍ରେଶ୍ ସ୍ୱାଦିଷ୍ଟ କେକ୍ ଡାଏଲ୍ କରନ୍ତୁ 7444000404 ମାତ୍ର 30 ମିନିଟ୍ ମଧ୍ୟରେ ଆପଣଙ୍କ ନିକଟରେ ପହଞ୍ଚିଯିବ ତାଜା ଟେଷ୍ଟି କେକ୍ ପେଷ୍ଟ୍ରି ଡ୍ରାଏ ଫ୍ରୁଟ୍ କେକ୍ ବ୍ଲୁବେରୀ ଷ୍ଟ୍ରବେରୀ ସୁଗାର ଫ୍ରି କୁକିଜ୍ ଏଗ୍ଲେସ୍ ବଟର କେକ୍ ଓ ଆହୁରି ଅନେକ କିଛି ଦେରି କାହିଁକି ଫୋନ୍ ଉଠାନ୍ତୁ ଓ ଅର୍ଡର କରନ୍ତୁ ଆପଣଙ୍କର ପ୍ରିୟ କେକ୍ ଓ ପେଷ୍ଟ୍ରି ସପ୍ FNP ଫର୍ମସ୍ ଆଣ୍ଡ ପେଟାଲ୍ସ ଆଣ୍ଡ କେକ୍ସ ଅକ୍ଷୟ ପାତ୍ର ଫାଉଣ୍ଡେସନ ସାମ୍ନା ବଡ଼ଦାଣ୍ଡ ପୁରୀ ମୋବାଇଲ ନମ୍ବର 7444000404 ୱେବସାଇଟ www.fnp.com ସମସ୍ତଙ୍କ ପାଇଁ ସୁସମ୍ବାଦ ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀ ଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ ବିବାହ ବ୍ରତ ନିର୍ବନ୍ଧ ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା ତେବେ ଡେରି କାହିଁକି ଶୀଘ୍ର ଯୋଗାଯୋଗ କରନ୍ତୁ ଫୋନ ନମ୍ବର 7978444931 ଅଥବା 8917377084 କୋଇଲାଉଡା ଖଡ଼ିପଦା ପୁରୀ ଜିଲ୍ଲା ସଦର ମହକୁମା ମୁଖ୍ୟ ଚିକିତ୍ସାଳୟରେ ବିଶ୍ୱ ନିମୋନିଆ ଦିବସ ପାଳିତ ହୋଇଯାଇଛି ଏହି ଅବସରରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସୁଜାତା ମିଶ୍ର ଏକ କ୍ୟାନୋପି ଉଦ୍ଘାଟନ କରିଥିଲେ ନିମୋନିଆ ରୋଗ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ଶନିବାର ଠାରୁ ସାଇନ୍ସ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁ ରହିବ ନିମୋନିଆ ରୋଗ ଶିଶୁ ମୃତ୍ୟୁର ଏକ ପ୍ରମୁଖ କାରଣ ହୋଇଥିବାରୁ ପିତାମାତା ମାନଙ୍କୁ ଏହି ରୋଗ ସମ୍ପର୍କରେ ସଚେତନ କରାଇବା ଉକ୍ତ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ସାଇନ୍ସ କାର୍ଯ୍ୟକ୍ରମ ଅବସରରେ ଆଶାକର୍ମୀ ଓ ସ୍ୱାସ୍ଥ୍ୟକର୍ମୀମାନେ ମମତା ଦିବସରେ ଗୃହ ପରିଦର୍ଶନ ସମୟରେ ଶିଶୁମାନଙ୍କର ପିତାମାତା ଓ ପରିବାରର ଅନ୍ୟ ସଦସ୍ୟମାନଙ୍କୁ ନିମୋନିଆ ରୋଗର ଲକ୍ଷଣ ଓ ତାହାର ପ୍ରତିକାର ସମ୍ପର୍କରେ ସଚେତନ କରାଇବେ ନିମୋନିଆ ଦିବସ ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଡାକ୍ତର ପ୍ରଣବ ଶଙ୍କର ଦାସ ଟି ନାରାୟଣ ରାଓ ରବୀନ୍ଦ୍ର କୁମାର ପ୍ରଧାନ ସୁଦାମ ମହାରଣା ମନୋଜ କୁମାର ପଣ୍ଡା ଓ ଅନମୋଲ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା ଶନିବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ ଆକାଶ ମୁଖ୍ୟତଃ ନିର୍ମଳ ରହିବ ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 31.2 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 21.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି ଶନିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 68% ଥିବା ବେଳେ ଅପରାହ୍ନରେ 54% ରହିଥିଲା ଆଜି ପାଇଁ ଏତିକି ପୁଣି ଦେଖା ହେବ ଆସନ୍ତାକାଲି ଏହି ସମୟରେ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍ ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ